ଶାରଦୀୟ ଦୁର୍ଗାପୂଜାରେ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ତେବେ ଏସବୁକୁ ନେଇ ମଣ୍ଡପଗୁଡ଼ିକ ମଧ୍ୟରେ ଦେଖିବାକୁ ମିଳିଛି ପ୍ରତିଦ୍ୱନ୍ଦ୍ୱିତା। ମା ଦୁର୍ଗା ହେଉଛନ୍ତି ସମୃଦ୍ଧି, ଐଶ୍ୱର୍ଯ୍ୟ ଓ କଲ୍ୟାଣର ପ୍ରତୀକ। ଆସିନରେ ଧରାବକ୍ଷରେ ଅବତରଣ କରିଛନ୍ତି ମା ଦୁର୍ଗା। ଶକ୍ତି, ଐଶ୍ୱର୍ଯ୍ୟ ଓ ସମୃଦ୍ଧିର ପ୍ରତୀକ ମା ଦୁର୍ଗାଙ୍କ ଆରାଧନା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ପୁରପଲ୍ଲୀ। କଳା, ସଂସ୍କୃତି, ପରମ୍ପରା ଏସବୁର ନିଦର୍ଶନ ବହନ କରୁଥିବା କଟକ ସହର ବି ଉତ୍ସବ ମୁଖରିତ ହୋଇପଡ଼ିଛି। ଦୁର୍ଗା ପଣ୍ଡପର ସଭାପତି ଆମ ସହିତ ଅଛନ୍ତି, ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା। ତେବେ ଆପଣ ଏହି ଦୁର୍ଗା ମଣ୍ଡପ କଟକର ଐତିହାସିକ ଦୁର୍ଗା ମଣ୍ଡପ ବୋଲି କୁହାଯାଏ, ଯାହାକି ପ୍ରଥମ ଚାନ୍ଦି ଏବଂ ପ୍ରଥମ ସୁନା ମେଢ଼ ମଧ୍ୟ ଏଥରକ କରାଯାଇଛି। ତେବେ ଭକ୍ତମାନଙ୍କ ଗହଳି ଏବଂ ଭକ୍ତମାନଙ୍କ ସୁବିଧା ପାଇଁ କ'ଣ କରୁଛନ୍ତି ଆଉ ମାଆଙ୍କର ଦୁର୍ଗା ମେଢ଼କୁ ନେଇ କ'ଣ ସ୍ୱତନ୍ତ୍ରତା ରଖୁଛନ୍ତି? ଦେଖନ୍ତୁ, ଚୌଧୁରୀ ବଜାର ପୂଜା କମିଟି ବହୁତ ପୁରାତନ ପୂଜା କମିଟି। 1955 ମସିହାରେ ପ୍ରଥମେ ଚାନ୍ଦି ମେଢ଼ କଟକ ସହର ଓଡ଼ିଶାରେ କଟକ ସହର ପ୍ରଥମ ଚାନ୍ଦି ମେଢ଼ ଏବଂ ସୁନା ମେଢ଼ ବି ମଧ୍ୟ କଟକରେ ପ୍ରଥମ। ସେଥିପାଇଁ ଲୋକଙ୍କ ସେବା ପାଇଁ ଯେ ସମସ୍ତେ ବି ମଧ୍ୟ ଲୋକ ଆସିକି ଏଠି ଦିନେ ଦିନେ ଲୋକ ଆସି ପୂଜା ଏଠି ମାଆଙ୍କର ଦେଖନ୍ତି। ମାଆଙ୍କ ପୂଜା ଲୋକଙ୍କୁ ବହୁତ ସମ୍ମୋହିତ କରେ ଏବଂ ତା ପାଇଁ ଏ ବର୍ଷ ଆମେ ଦୁଇଟି ଆମର 5ଟି କଲିକା ଥିଲା, ଏ ବର୍ଷ ଆମର 2ଟି କଲିକା ତିଆରି ହେଇଛି ନୂଆ। ସେଥିପାଇଁ ଆମ କଟକ ସହର ଆମର ଯେଉଁଦିନ ଭସାଣି କାର୍ଯ୍ୟକ୍ରମ ହୁଏ ତା'ର ବାସି ଦିନ ଯିଏକି ରବିବାର ଦିନ ଆମର କଟକ ସହର ପରିଭ୍ରମଣ କରିବ। ହାରି 400 ଗ୍ରାମର ଖଣ୍ଡେ ସୁନାର ହାର ହେଇଛି। ମୁକୁଟ ତ ହେଇଥିଲା 2-3 ବର୍ଷ ପୂର୍ବରୁ, ନୂତନ କରିକିରି ମାଆଙ୍କର ହାର କରାଯାଇଛି। ଖାସ କରି ହୁଏ କ'ଣ ନା, ପ୍ରଥମେ ଚକ୍ଷୁ ଦାନ ପରେ ଖାଲି ପେଡ଼ା ଭୋଗ ହୁଏ, ଆଉ ତାପରେ ଆମାନ୍ୟ ଭୋଗ ପ୍ରତ୍ୟେକ ଦିନ ହୁଏ, ଆଉ ଦଶମୀ ଦିନ ମାଆଙ୍କ ପାଖରେ ଚୁଡ଼ା ଆଉ ଦହି ପଖାଳ ଏସବୁ ଭୋଗ କରାଯାଏ। ତେଣୁ ବିଶ୍ୱାସ ରହିଛି ମାଆଙ୍କର ପୂଜା ଆରାଧନା କଲେ ଭକ୍ତର ସମସ୍ତ ପ୍ରକାର ଭୟ ଓ ଦୁଃଖ କଷ୍ଟ
ଦୁର୍ଗତି ନାସିନୀ ମା ଦୁର୍ଗାଙ୍କ ଆଶିଷରେ ହସି ଉଠୁ ଧରାଧାମ। ଦୂର ହେଉ ବିଦ୍ୱେଷ ଆଉ ହିଂସା, ଜଗତର ମାନବିକତାର ପ୍ରତିଷ୍ଠା ହେଉ, ସତ୍ୟ ଓ ନ୍ୟାୟର ଜୟ ହେଉ। ଅଭୟଦାୟିନୀଙ୍କ ପଣତ ତଳେ ଦୂର ହେଉ ଦୁର୍ବିପାକ ଓ ବିଭୀଷିକାର ଆତଙ୍କ। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଜଗତର ମଙ୍ଗଳ କାମନା ସହିତ ବିଦାୟ ନେଉଛୁ। ସମାଜ ପରିବାର ପକ୍ଷରୁ ସମସ୍ତଙ୍କୁ ଶୁଭକାମନା। ନମସ୍କାର।